ହଇରେ ଚୋଚଲା କ'ଣ କିରେ ମୁଁ ତତେ କହିଥିଲି ନା ମୁଁ ହଗିଲା ବେଳେ ମୋ ଝାଡ଼ ଗୋଟା ପୋଛିବି ବୋଲି ରହିଥାରେ ବସେ ତ କଥାଟା ବୁଝୁଛି ମୁଁ ତତେ ମୁଁ କହିଛି ହଗିଲା ବେଳେ ମୁଁ ହଗିସିରୁ ଝାଡ଼ ଗୋଟା ପୋଛିବି ବୋଲି ଆରେ ହଗିଦେଲି ରେ ପୋଛରେ ପୋଛିବୁ ନା ଗୋଇଠାଣି ମାରି ଆରେ ପାଡ଼ିଦେଲି ରେ ଜଲ୍ଦି ପୋଛରେ ନହେଲେ ହଗିସିରୁ ଝାଡ଼ ଗୋଟା ବାହାରି ଆସିବ ରେ ପୋଲିସ ଷ୍ଟେସନ ପୁରା ଗନ୍ଧେଇ ଦବ ରେ କ'ଣ କିରେ ଅନଉଛୁ କ'ଣ କିରେ ଲାଜ କରୁଛୁ କିରେ ହେଁ କିଅଣ ରେ ତମମାନେ ଅନୁଛୁ କିରେ ତମମାନେ ପୋଛିବ କେହି ପୋଛିବନି ଇଏ ହିଁ ପୋଛିବ देख चल पोच पोच बे ପୋଛିବିନି ବେ क्या रे तो सही पड़ जा पोछिबो ପୋଛିବିନି କ'ଣ କରିପାରିବୁ चल हट तू जमती पोछिबू तो साई पड़े केबे भी पोछि नथिबे चल पोछ ଇଏ କ'ଣ ସାହି ପଡ଼ିଶା ବିଷୟରେ କହିଲାଣି क्या रे साई पड़े विषय कहली बेरे रागी गलु करे ଆଜି ଖାଇଲା अरे पेपर कोन दोछ करे तबा कहि हाथ रे पोछिबू ପୋଛ हैं ପେପରରେ ଝାଡ଼ା ପୋଛ क्या रे मजाक लागिछ करे ए बोला मार दे ପୋଛିବୁ ହେଲା ଘରେ ଯାଇକି ପୋଛିବୁ हाउ सर ମୁଁ ତାର ଦେଇକି ପୋଛିବି